ଶେଷ ଚିଠି କେଉଁଥିରେ ସରିବାପା ତ ଆଉ କେଉଁଥିରେ ଲେଖା ଅଛି ମୁଁ ହାରିଗଲି ମୋତେ କ୍ଷମା କରିବ। ପୁଣି କେଉଁଥିରେ ନିଜର ବିଫଳତାର ଦୁଃଖ ଶବ୍ଦ ଓ ବାକ୍ୟରେ ଉତାରି ଛାତ୍ରଟିଏ ଲେଖିଛି ଶେଷ ଚିଠି ମୃତ୍ୟୁ ପୂର୍ବର ଚିଠି। ଏହି ଲୁଅଲୋ ଭିଜା ଚିଠିର ସଂଖ୍ୟା ଗୋଟିଏ କି ଦୁଇଟି ନୁହେଁ, ଏହାର ସଂଖ୍ୟା ଅନେକ। ବହି ବଦଳରେ ଆତ୍ମହତ୍ୟା କାହିଁକି, ଲକ୍ଷ୍ୟ ବଦଳରେ ମୃତ୍ୟୁ କାହିଁକି, କୋଟାରେ କିଏ ବୁଣୁଛି ମୃତ୍ୟୁର ବୀଜ, କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ହିଁ କ'ଣ ସଫଳ ଜୀବନର ସଂଜ୍ଞା, କାହିଁକି ଜୀବନ ଯୁଦ୍ଧରେ ହାରୁଛନ୍ତି କୋଟାର ଛାତ୍ରଛାତ୍ରୀ, କାହିଁକି କୋଚିଂ ହବ୍ ପାଲଟୁଛି ସୁଇସାଇଡ୍ ହବ୍, ଶିକ୍ଷାନଗରୀରେ ବଢ଼ୁଛି ଆତ୍ମହତ୍ୟା ସଂଖ୍ୟା, ବଢ଼ୁଛି ଚିନ୍ତା। କୋଚିଂର ହବ୍ କୁହାଯାଉଥିବା ରାଜସ୍ଥାନ କୋଟାରେ ଆଉ ଦୁଇଜଣ ଛାତ୍ରଙ୍କ ଆତ୍ମହତ୍ୟା ଘଟଣା ସମସ୍ତଙ୍କୁ ଦୋହଲାଇ ଦେଇଛି। ମଙ୍ଗଳବାର କୋଟାରେ ଦୁଇଜଣ ଛାତ୍ର ଆତ୍ମହତ୍ୟା କରିଛନ୍ତି। ଦୁଇ ମାସ ମଧ୍ୟରେ 9 ଜଣ ଛାତ୍ରଛାତ୍ରୀ ଆତ୍ମହତ୍ୟା କରିସାରିଛନ୍ତି। ଗତ ମେ ମାସରେ 5 ଜଣ ଛାତ୍ରଛାତ୍ରୀ ଆତ୍ମହତ୍ୟା କରିଥିବା ବେଳେ ଚଳିତ ଜୁନ୍ ମାସରେ ଏଯାଏଁ 4 ଜଣ ଆତ୍ମହତ୍ୟା କରିସାରିଛନ୍ତି। ହେଲେ ଛାତ୍ରଛାତ୍ରୀ କାହିଁକି ଆତ୍ମହତ୍ୟା କରୁଛନ୍ତି, ଏହାର ଉତ୍ତର କାହା ପାଖରେ ନାହିଁ। ନା ପ୍ରଶାସନ ନା କୋଚିଂ ସେଣ୍ଟର ଏନେଇ ମୁହଁ ଖୋଲୁଛନ୍ତି। ରିସର୍ଚ୍ଚରୁ ଜଣାପଡ଼ିଛି ଯେଉଁମାନେ ଆତ୍ମହତ୍ୟା କରିବାକୁ ଚେଷ୍ଟା କରୁଛନ୍ତି ତାଙ୍କର 50-90% ଯାଏଁ କିଛି ନା କିଛି ଗୋଟେ ମାନସିକ ସମସ୍ୟା ରହିଛି। ଆଉ ମାନସିକ ସମସ୍ୟା କେମିତି, ମାନସିକ ଅବସାଦ ବା ଡିପ୍ରେସନ୍, ଆର ମୁଖ୍ୟ କାରଣ କ'ଣ, ମାନସିକ ଚାପ। ମାନସିକ ଚାପ ଜଣଙ୍କ ଉପରେ କେତେବେଳେ ପଡ଼େ, ଯେତେବେଳେ ପ୍ରେସରଟା ଅଧିକା ପଡ଼ିବ କିନ୍ତୁ ତା ପାଖରେ ରିସୋର୍ସ କମ୍। ଯେମିତି ଗୋଟେ ପିଲା ଉପରେ ଜବରଦସ୍ତି ପ୍ରେସର ପକାଉଛି ଯେ ତୁ ତୋ ପାଇଁ ପଇସା ଖର୍ଚ୍ଚ କରାହେଲା, ତୋତେ ଏତେ ଛଡ଼ା ହେଲା, ତୁ ରହିକିନା ପ୍ରିପେୟାର କର, ପାଇବୁ ଯେମିତି ହେଲେ ପାଇବୁ, ଆମେ ଜୀବନ ସବୁ ଦେଇଦେଇଛୁ ତୋ ପାଇଁ। ପିଲାଟା ଅଯଥା ପ୍ରେସର ନେଲା, କମ୍ପାରିଜନ୍ କରାଗଲା ଅନ୍ୟମାନଙ୍କ ସାଙ୍ଗରେ, ସେ ଯଦି ପାଇଗଲା ତୁ କାହିଁ ନ ପାଇପାରିବୁ, ତୁ ପାଇବୁ, ତୋ ଉପରେ ଚେଷ୍ଟା କରାଯାଇଛି। ଉଦୟପୁର ସୋଲମ୍ବରର ମେହୁଲ ବୈଷ୍ଣବ 2 ମାସ ପୂର୍ବରୁ କୋଟା ଆସିଥିଲେ, ସ୍ୱପ୍ନ ଥିଲା ଡାକ୍ତର ହେବା। ହେଲେ କାହିଁକି 2 ମାସ ମଧ୍ୟରେ ନିଜ ଜୀବନ ପ୍ରତି ଏତେ ଘୃଣା ଆସିଲା ତାର ଉତ୍ତର ଏଯାଏଁ କାହା ପାଖରେ ନାହିଁ। ଅନ୍ୟପଟେ ଆଦିତ୍ୟ ମଧ୍ୟ ଡାକ୍ତର ହେବା ସ୍ୱପ୍ନ ନେଇ କୋଚିଂର ହବ୍କୁ ଆସିଥିଲେ ଲକ୍ଷ୍ୟ ଯାଏଁ ରାସ୍ତା ଗଢ଼ିବା ପାଇଁ। ହେଲେ ଅଧାବାଟରୁ କାହିଁକି ହାର ମାରିଗଲେ ତାର ଉତ୍ତର ବି କାହା ପାଖରେ ନାହିଁ। ଏବେ ଦେଖନ୍ତୁ ରାଜସ୍ଥାନ ବିଧାନସଭାରେ ରଖାଯାଇଥିବା ଏହି ସାଂଘାତିକ ତଥ୍ୟ। ଜାନୁଆରୀ 2019ରୁ ଡିସେମ୍ବର 2022 ମଧ୍ୟରେ 52 ଜଣ ଛାତ୍ରଛାତ୍ରୀ ଆତ୍ମହତ୍ୟା କରିଛନ୍ତି। ସବୁଠାରୁ ଅଧିକ ବିହାରର 4 ଜଣ ଛାତ୍ରଛାତ୍ରୀ ଆତ୍ମହତ୍ୟା କରିଛନ୍ତି। ସେହିପରି 2022ରେ 16 ଜଣ ଛାତ୍ରଛାତ୍ରୀ ଆତ୍ମହତ୍ୟା କରିଛନ୍ତି। ତେବେ ରାଜ୍ୟ ସରକାର ଆତ୍ମହତ୍ୟାଗୁଡ଼ିକର ପ୍ରମୁଖ 2ଟି କାରଣ ଚାପ ଏବଂ ପ୍ରେମ ବୋଲି କହିଛି। ତେବେ ଏସବୁ ଉପରେ ବିଶେଷଜ୍ଞଙ୍କ ପରାମର୍ଶ ହେଲା, ପିତାମାତା ନିଜ ପୁଅ କିମ୍ବା ଝିଅର ପ୍ରତିଭାକୁ ଜାଣିବାକୁ ପ୍ରୟାସ କରନ୍ତୁ, ତାଙ୍କ କ୍ଷମତାଠାରୁ ଅଧିକ ଆଶା ରଖନ୍ତୁ ନାହିଁ। ପିଲାଙ୍କୁ ପାଠ ପଢ଼ାଇଲା ବେଳେ ବୁଝାଇବା ପାଇଁ ଚେଷ୍ଟା କରନ୍ତୁ, ଘୋଷିବାକୁ କୁହନ୍ତୁନି। ପିଲାଙ୍କୁ ତାଙ୍କ ପ୍ରଦର୍ଶନ ଆଧାରରେ ମାପିବା ବନ୍ଦ କରନ୍ତୁ, ବିନା ସର୍ତ୍ତରେ ଭଲ ପାଇବା ଦିଅନ୍ତୁ। ପିଲାଙ୍କ ଉପରେ ଲକ୍ଷ୍ୟ ରଦି ଦିଅନ୍ତୁ ନାହିଁ, ତାଙ୍କ ଲକ୍ଷ୍ୟ ତାଙ୍କୁ ବାଛିବାକୁ ଦିଅନ୍ତୁ। ରେଜଲ୍ଟ ସମୟରେ ପିଲାଙ୍କୁ ବନ୍ଧୁ ଭଳି ଆଚରଣ କରନ୍ତୁ। ଏଇ ଯେଉଁ ୟଙ୍ଗ ପିଲା, ତାଙ୍କର ବହୁତ ଏନର୍ଜି ଅଛି, ତାଙ୍କର ଯେଉଁଥିରେ ଇଣ୍ଟରେଷ୍ଟ ସେଇଥିରେ ଆମେ ତାକୁ ଏନକରେଜ୍ କରିବା, କମ୍ପାରିଜନ୍ କରିବାନି, କହିବା ହଁ ଚେଷ୍ଟା କରୁଛି, ଆଗକୁ ଭଲ ଦିନ ଆସୁଛି, ଏଇଟା ନହେଲେ ତାର ଯେଉଁଟା ହବ ସେଇଟା ପାଇବ। ଅଯଥା ପ୍ରେସର ଦେଇ ଷ୍ଟ୍ରେସ୍ ଦେଇ ପିଲାମାନଙ୍କୁ ଡିପ୍ରେସନ୍ରେ ଆଣିବା ଜମା ବି ଉଚିତ ନୁହେଁ, ବରଂ ମୋଟିଭେଟ୍ କରନ୍ତୁ। ପାରିବାରିକ ଚାପ ହେଉ କି ପ୍ରେମରେ ବିଫଳତା କି ଆଉ କିଛି, ଆତ୍ମହତ୍ୟା କୌଣସି କାରଣର ସମାଧାନ ନୁହେଁ, ମୃତ୍ୟୁକୁ ବାଛିନେବା ଅର୍ଥାତ୍ ଜୀବନ ଯୁଦ୍ଧରେ ପରାସ୍ତ ସ୍ୱୀକାର କରିବା। ରିପୋର୍ଟ ଅର୍ଗସ୍ ନ୍ୟୁଜ୍।